ନୂଆବର୍ଷର ନୂଆ ଡିଜିପି ଓଡ଼ିଶା ପୋଲିସ ମୁଖ୍ୟା ଭାବରେ ଦାୟିତ୍ୱ ନେବେ 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲ। ତିଆରି କରିବେ ସ୍ପେଶାଲ ଟିମ୍। ଓଡ଼ିଶା ଲୋକଙ୍କ ସୁରକ୍ଷା ଓ ସେବା ମୂଳ ଲକ୍ଷ୍ୟ। ଡିଜିପିଙ୍କ ଆଗରେ ରହିବ ପୁଳା ପୁଳା ଚ୍ୟାଲେଞ୍ଜ। ସୁନୀଲ ବଂଶଲ ଡିଜିପି ଭାବରେ ଯୋଗଦେବାର ମାସକ ପରେ ପଞ୍ଚାୟତ ନିର୍ବାଚନ, ପରେ ପରେ ପୌର ନିର୍ବାଚନ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ଡିଜିପିଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଏହା ସହ ସଂଗଠିତ ଅପରାଧ, ଆଇନ ଶୃଙ୍ଖଳା, ଭିଆଇପି ଓ ଭିଭିଆଇପିଙ୍କ ସୁରକ୍ଷା, ମାଓ ଦମନ, ସାଇବର ଅପରାଧ ଓ ନିଶା କାରବାର ରୋକିବାକୁ କରିବେ ରଣନୀତି। କେନ୍ଦ୍ରୀୟ ଡେପୁଟେସନରେ ଗୁରୁତ୍ୱପୂର୍ଣ୍ଣ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ ତାଙ୍କର ରହିଛି ଅନେକ ଅଭିଜ୍ଞତା। ତାକୁ ପାଥେୟ କରି ଅପରାଧ ଦମନ ହେଉ କି ଇଣ୍ଟେଲିଜେନ୍ସି ପୋଲିସିଂରେ ଓଡ଼ିଶା ପୋଲିସକୁ ଆଗକୁ ନେବେ। ଦୀର୍ଘଦିନ ପରେ ଓଡ଼ିଶା ଫେରୁଥିବାରୁ ଖୁସି ଜାହିର କରିଛନ୍ତି। ଲୋକଙ୍କୁ ସୁରକ୍ଷା ଓ ସେବା ଯୋଗାଇବା ଓଡ଼ିଶା ପୋଲିସର ଲକ୍ଷ୍ୟ। ଓଡ଼ିଶା ପୋଲିସରେ ଟିମ୍ ୱାର୍କକୁ ଗୁରୁତ୍ୱ ଦିଆଯିବ। ଓଡ଼ିଶା ଡିଜି ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ଭଲ ଭାବରେ ନିର୍ବାହ କରିବାକୁ ଚେଷ୍ଟା କରିବି ବୋଲି ନନ୍ଦିଘୋଷ ଟିଭିକୁ ଟେଲିଫୋନ୍ ଯୋଗେ ସେ ସୂଚନା ଦେଇଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମୋତେ ଏ ଦାୟିତ୍ୱ ଦେଇଛନ୍ତି, ତେଣୁ ମୁଁ ପୁରାପୁରି କୋଶିଶ କରିବି, ଚେଷ୍ଟା କରିବି କି ମୁଁ ଏ ଦାୟିତ୍ୱକୁ ଭଲ ଭାବେ ନିର୍ବାହ କରିପାରିବି, ସେଟା ପାଇଁ ମୁଁ ଚେଷ୍ଟା କରିବି। ଓଡ଼ିଶା ପୋଲିସର ମେନ୍ ମୋଟୋ ଥାଏ ସୁରକ୍ଷା ଏବଂ ସେବା। ଡିଜି ମାନେ ଅଛନ୍ତି, ସେ ଏହି ଅନୁସାରେ କାମ କରିଛନ୍ତି, କାର୍ଯ୍ୟ କରିଛନ୍ତି, ଆଉ ମୁଁ ବି ସେହି ଅନୁଯାୟୀ କାର୍ଯ୍ୟକୁ ଆଗେ ନିଷ୍ପାଦନ ପାଇଁ ଚେଷ୍ଟା କରିବି। ଡ୍ରଗ୍ସ କାରବାର ବିରୋଧରେ ଜୋରଦାର ହେବ ଅପରେସନ। ନିଶା କାରବାର ମୂଳପୋଛ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରଣନୀତି। ମାଓ ଦମନରେ ଓଡ଼ିଶା ପୋଲିସକୁ ମିଳିଛି ବେଶ୍ ସଫଳତା। ଏବେ ଲାଲଗଡ଼ରେ ନକ୍ସଲଙ୍କ ବଦଳରେ ପୋଲିସର ରହିଛି ଦବଦବା। ମାଓପ୍ରବଣ ଅଞ୍ଚଳରେ ପୋଲିସ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରାଯିବ ବୋଲି ନବନିଯୁକ୍ତ ଡିଜିପି କହିଛନ୍ତି। ପୂର୍ବରୁ ଓଡ଼ିଶାରେ ସମ୍ବଲପୁରର ଅତିରିକ୍ତ ଏସ୍ପି ଓ ମୟୂରଭଞ୍ଜରେ ଏସ୍ପି ଭାବରେ କାର୍ଯ୍ୟ କରିଛନ୍ତି ସୁନୀଲ। 1994 କେନ୍ଦ୍ରୀୟ ଡେପୁଟେସନରେ ଯାଇଥିବା ସୁନୀଲ ବଂଶଲ ପୁଣି ଥରେ ଓଡ଼ିଶା ଫେରୁଛନ୍ତି। जो चैलेंज इत्यादि अच्छा ड्रग कारोबार अच्छी कि अन्य जिनस अच्छी से सभी केमती समाधान करी 10 वर्ष कि 15 वर्ष भीतर जहाँ सफलता अच्छी से बहुत बहुत अच्छा बहुत भल भाव चैलेंज को मीट किया जाए एंड हमें से अनुजाई और पुनः चेष्टा करूँ से ही रास्ता से ही अनुजाई हमें और निरंतर प्रयत्न करूँ। ନୂଆ ଡିଜିପି ଭାବରେ ସୁନୀଲ ବଂଶଲଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେବା ପରେ ବର୍ତ୍ତମାନର ପୋଲିସ ଡିଜି ଅଭୟ ଟ୍ୱିଟ୍ କରି ସ୍ୱାଗତ କରିଛନ୍ତି। ଡିଜିପି ପଦବୀ ପାଇଁ 1986 ବ୍ୟାଚ୍ର ପ୍ରଦୀପ କାପୁର, 1987 ବ୍ୟାଚ୍ର ସୁନୀଲ କୁମାର ବଂଶଲ ଓ 1988 ବ୍ୟାଚ୍ର ମନୋଜ କୁମାର ଛାବ୍ରାଙ୍କ ନାମ ସର୍ଟଲିଷ୍ଟ କରି କେନ୍ଦ୍ରକୁ ପଠାଇଥିଲେ ରାଜ୍ୟ ସରକାର। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।